हेलो एवरीवन, वेलकम बैक टू योर फेवरेट चैनल। सो स्टूडेंट्स, आज आम देखा ओडिया ऑनर्स फास्ट सेमिस्टर जो आप रही टॉपिक फास्ट यूनिट ओडिया भाषार जो संज्ञा स्वरूप आउ प्रकारभेद संज्ञा स्वरूप प्रकारभेद यार आज आम देखा स्वरूप। ठीक अच्छे, ओडिया भाषार स्वरूप आज आम देखा बिकज या पूर्व क्लास आपको संज्ञा आउ तार संज्ञा डिटेल्स पढ़े थी आउ यार सिलेबस भी देती थी। जो मैंने देखी ना से जाकि प्ले लिस्ट देखते ओडिया ऑनर्स प्ले लिस्ट 2020 2020 जो एनईपी सिलेबस लिखाई है देखिए जाइए प्ले लिस्ट ओडिया ऑनर्स अच्छी 2020 लिखा थी एनईपी तो से भिडियो जाए देखिए से भिडियो मैंने से प्ले लिस्ट को जी से भिडियो गुड़ाक अच्छी ओडिया ऑनर्स टोटाल आप देखिपारे। तो आज आम देखा ओडिया ऑनर्स सेकेंड क्लास जोटा कि स्वरूप देखा। ठीक अच्छे, आउ हाँ पे मैंने स्टार्टिंग मुझे कहूँ जो मैंने बारंबार मतलब कहते हैं नोट्स दिंतु मुझे आपको बारंबार गोटे जिन कौन पे मैंने एनईपी लागू हो जो मानकर से मानकर बुक कि गाइड किसी मार्केट में आवेलेबल ना। मुझे बहुत जगह कौट पीडीएफ कौट बुक कौट नेट कौट इंटरनेट सर्च कर कौन जिन आई कौट बुक कौट गाइड कौट 9th क्लास बुक आने को 10th क्लास बुक कौट प्लस 3 बुक कौट पीजी बुक तो एमती बहुत जिन कलेक्ट करके आपको पढ़ाया पड़ी तो कौट कौट जिन अच्छे जोटा कि पीडीएफ थ्रो में बनई देहला भाया भी जिन नुहे तेणु आपँच आप देखिकी भिड को नोट्स करूँ जी पसबल हो पीडीएफ दबा मुझे देदेगी टेलीग्राम में जी मैंने जो पीडीएफ बनइक देखिए बट जो पीडीएफ बनइक देहनी से जिसमें आपको कहूँ आप स्क्रीनशॉट करूँ है स्क्रीनशॉट करूँ अदरवाइज भिड देखे देखिए नोट करूँ पज करके बुझेगा। तो आज आम देखा स्वरूप भाषार स्वरूप। तो पे मैंने भाषार स्वरूप कहले कौन देखो स्वरूप जहाँ लक्षण से वैशिष्ट्य से जिन सब अलग बोली ना भाषार स्वरूप जहाँ लक्षण से वैशिष्ट से सबकि सेम जिन। तो चलत देखा भाषा ध्वनि मानक एक व्यवस्था यह निर्दिष्ट नियम द्वारा परिचालित मनीषर भाषा यह स्पष्ट रूपे प्रति स्पष्ट रूपे परिलक्षित होवर मानवेतर प्राणी ठार तार भाषा स्वतंत्र व्यवस्थित वैशिष्ट्यपूर्ण तथा अर्थपूर्ण मनीषर भाषा जादुचिक ध्वनि प्रतीक होइथिबारु विभिन्न वस्तु विविध भाव निमन्ते भिन्न भिन्न अर्थजतक शब्द रही विशेषकर भाषार प्रयोग समाज में होइथिबारु श्रोता और वक्ता मध्य यह विनिमय नियम बंधा अर्थात वक्तार जेपरी अन्यर चिंताधारा को शुणी वक्ता जेपरी अन्यर चिंताधारा को शुणी अनुरूप भाव में व्यक्त करथाय सेहिपरि श्रोता मध्य वक्ता व्यवहृत भाषा को आत्मस्थ करी तदनुसार भाषार प्रयोग करते तो बुझे यू कौन यू आप बुझे कथन आ श्रवण कह शुणा ये दुटा कौन निरवच्छिन्न है जो निरवच्छिन्न जो विनिमयता रही कौन मानव प्राणी जगत क्षेत्र संभवपर नुहे जो रखी कौन जहाँ मानवेतर प्राणी जगत क्षेत्र में संभवपर नुहे विश्वर प्रत्येक भाषार स्वक्ष मौलिकता रही भाषा आपंकर कह सब भाषा आपंकर जिते भी भाषा अच्छे विश्व में सबुर गोटे मौलिकता रही शब्द संरचना वाक्य गठन उच्चारण पद्धति व्याकरण व्यवस्था अक्षर निर्वाचन प्रयोग आदि दृष्टि गोटे भाषा अन्य भाषाटर पृथक आ स्वतंत्र आप देखते जेकोसी भाषा कथ कहु सब भाषा का सामान कि ना केमी केमी भिन्न हूँ भाषा गुड़ाक हाँ शब्द संरचन भिन्न हो पारे शब्द गोटे प्रकार आउ गए प्रकार भाषा आउ गए प्रकार होंबा वाक्य गठन परिलक्षित होता किसी डिफरेन्स से गोटे कारण हो पाए तो एमती विभिन्न प्रकार कारण हो पाए जो द्वारा कि कौन हम भाषाटा भिन्न भिन्न होता है जहाँ को आम विशेषीकरण कर नईले पृथ्वीवासी गोटे भाषा ही व्यवहार करते जदि एमती है भाषार जदि विशेषीकरण हो रही था टोटाल ऑल ओवर वर्ल्ड में आम गोटे भाषा ही चलता आ समस्त व्यवहार कर पारे कि जिनपारा ना समस्त भाषा भिन्न भिन्न बुझेगा। ये कहीं है ना ये विभिन्न भौगोलिक परिसीमा मध्य गोष्ठी समूह गोटे निर्दिष्ट भाषा व्यवहार करते तेणु गोटे भाषार गठनगत पद्धति अन्य भाषाटर अलग होती विश्व में पृथक पृथक भाषा व्यवहारकारी मनीषर सहाभाषार आम लक्ष्य कर देखुए विभिन्न स्थान में विभिन्न प्रकार भाषा है तो जितकी जिन पढ़ाऊ पे से जिन नोट करेंगे सब जिन नोट करने की आवश्यकता ना भाषार स्वरूप संदर्शन में ध्वनि हो प्रमुख उपादान है ध्वनि हूँ मुख्य अरे भाषा आपड़ के कहे मुझे कहूँ यदि आप ध्वनि न हम ये ध्वनि यदि कंपन न हो तो आप भाषा पहुँच पार कि ना तेणु विश्वर प्रत्येक भाषा ध्वनि जादृच्छिक ओडिया भाषार स्वरध्वनि व्यंजन ध्वनि इंग्राजी फरासी भाषार स्वरध्वनि तथा व्यंजन ध्वनि ठीक पृथक निहत भाव में ओडिया भाषा आम जहाँ स्वरध्वनि व्यंजन ध्वनि अच्छी कौन इंग्राजी भाषार से अच्छी आउ फरासी भाषार कौन से अच्छी कि ना तेणु ध्वनि जादुचिक गुण और तार सम्मिश्रण से सृष्टि होता शब्द संभार
ପ୍ରତୀକାତ୍ମକ ଭାବରେ ବସ୍ତୁର ସ୍ଥିତି ଓ ସ୍ୱରୂପକୁ ପ୍ରଦର୍ଶିତ କରିଥାଏ, ଯେଉଁଥିପାଇଁ ଆମେ ବସ୍ତୁର ଅର୍ଥ ଓ ତା'ର ଗୁଣାବଳୀ ସମ୍ପର୍କରେ ଅଭିହିତ ହୋଇଥାଉ। ହିନ୍ଦୀରେ ଆମ୍, ଓଡ଼ିଆରେ ଆମ୍ବ ବୋଲି କୁହାଯାଉଛି। ଇଂରାଜୀରେ ୱାଟର୍ ବୋଲି କୁହାଯାଉଛି, ଓଡ଼ିଆରେ ପାଣି ବୋଲି କୁହାଯାଉଛି। ବୁଝୁଛି, ତା'ର ଭାଷା ମାନେ ଜିନିଷ ତ ସେମ୍, ବଟ୍ ଭାଷା ଆମର ଅଲଗା ହୋଇଯାଉଛି। ଆପଣ ୱାଟର୍ କହିଲେ ଯାହାକୁ ବୁଝୁଛନ୍ତି, ପାଣି କହିଲେ ବି ତାକୁ ବୁଝୁଛନ୍ତି, କିନ୍ତୁ କହିବାର ଶୈଳୀ ଅଲଗା ରହୁଛି, ମାନେ କହିବାର ଯେଉଁ ଭାଷା ଅଲଗା ରହୁଛି। ବୁଝିଲା? ତା'ପରେ ଚାଲନ୍ତୁ, ତା'ପରେ ଆପଣଙ୍କର ଭାଷା ସହିତ ସମ୍ପୃକ୍ତ ପ୍ରବୃତ୍ତି, ତା'ର ପ୍ରକୃତି। ଦେଖନ୍ତୁ, ବିଶ୍ୱର ପ୍ରତ୍ୟେକଟି ଭାଷାର ସ୍ୱାତନ୍ତ୍ର୍ୟ ଓ ବୈଶିଷ୍ଟ୍ୟ ରହିଛି, କାରଣ ଏହା ପଛରେ ରହିଛି ସେହି ଭାଷାର ପ୍ରବୃତ୍ତି ତଥା ପ୍ରକୃତି, ଯାହା ଭାଷାକୁ ନିୟନ୍ତ୍ରଣ କରିବା ସହିତ ସ୍ୱତନ୍ତ୍ର ବ୍ୟାକରଣ ସଂରଚନାରେ ଲିପ୍ତ ଥାଏ। ଏହି ସ୍ୱକୀୟ ବ୍ୟାକରଣ ନିର୍ଦ୍ଦିଷ୍ଟ ଭାଷା ପାଇଁ ଅଭିପ୍ରେତ। ଗୋଟିଏ ଭାଷାର ବ୍ୟାକରଣଗତ ବିଧି ବ୍ୟବସ୍ଥା ଅନ୍ୟ ଭାଷା ପାଇଁ ପ୍ରଯୁଜ୍ୟ ହୋଇପାରେ ନାହିଁ, କିନ୍ତୁ ଉପରୋକ୍ତ ଆଲୋଚିତ ଲକ୍ଷଣ ପ୍ରତ୍ୟେକଟି ଭାଷା ନିମନ୍ତେ ପ୍ରଯୁଜ୍ୟ। ଏହି ଅବସରରେ ଭାଷାର ପ୍ରବୃତ୍ତି ଓ ପ୍ରକୃତି ସମ୍ପର୍କିତ କେତୋଟି ବିନ୍ଦୁ ସମ୍ପର୍କରେ ଆଲୋଚନା କରାଯାଇପାରେ, ଯାହା ଭାଷାର ପରିସରକୁ ସମୃଦ୍ଧ ଏବଂ ବ୍ୟାପ୍ତ କରିବାରେ ସହାୟକ ହୋଇଛି। ଦେଖିବା ସେଇଟା ସବୁ କ'ଣ, ଏଇଠି ଦେଖନ୍ତୁ ଆପଣଙ୍କର, ପ୍ରାଚୀନ କାଳରୁ ଗୋଟିଏ ମଣିଷ ନିଜ ମାତୃଭାଷା ବ୍ୟତୀତ ଆବଶ୍ୟକତା ଦୃଷ୍ଟିରୁ ଅନେକ ଭାଷା ଶିଖିବା ପାଇଁ ପ୍ରେରିତ ହୋଇଥିଲା। ବ୍ୟବସାୟ, ବାଣିଜ୍ୟ ତଥା ଧର୍ମ ପ୍ରଚାର ପ୍ରଭୃତି ମୁଖ୍ୟ କାରଣ ଅନ୍ୟ ଭାଷା ଶିକ୍ଷା କରିବା ପାଇଁ। ଆପଣ ଦେଖନ୍ତୁ, ଜଣେ ଅନ୍ୟ ଭାଷା କେତେବେଳେ ଶିଖେ, ଯେତେବେଳେ ସେ ବାହାରକୁ ଯାଏ, କୌଣସି ବ୍ୟବସାୟ କରେ କିମ୍ବା ବାଣିଜ୍ୟ କରେ କିମ୍ବା ଧର୍ମ ପ୍ରଚାର କରେ, ତ ଅନ୍ୟ ଭାଷା ନିହାତି ଏବେ ଶିଖିଯିବ। ମାତୃଭାଷା ଶିକ୍ଷା ବ୍ୟକ୍ତି ନିକଟରେ ଯେତିକି ସହଜ ସାଧ୍ୟ, ଅନ୍ୟ ଭାଷା ଆୟତ କରିବା ସେହି ପରିମାଣରେ ସହଜ ସାଧ୍ୟ ନୁହେଁ। ମାନେ ମାତୃଭାଷାଟା ଆପଣ ଶିଖିବା ପାଇଁ ଯେତିକି ସହଜ, ଆପଣ କେଉଁ ଭାଷା ଶିଖିବା ଏତେ ସହଜ ନୁହେଁ। ଆପଣ ଏଇନା କହୁଛନ୍ତି ଇଂଲିଶ କଷ୍ଟ ଲାଗୁଛି, କାହିଁକି ଇଂଲିଶ କଷ୍ଟ ଲାଗୁଛି, କାରଣ ଏଇଟା ଆପଣଙ୍କ ମାତୃଭାଷା ନୁହେଁ। ବଟ୍ ଇଂଲଣ୍ଡରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ କହିବେ କି ଇଂଲିଶ କଷ୍ଟ ଲାଗୁଛି, କହିବେ କି ନା, ତାଙ୍କ ମାତୃଭାଷା ଇଂଲିଶ, ସେମାନେ କହିପାରିବେ। ବୁଝିଲା? ତା'ପରେ ତାହେଲେ ଭାଷା ଗୋଟେ ଜାତିର ଜୀବନଶକ୍ତି। ଆପଣ ଦେଖନ୍ତୁ, ଭାଷାର ସ୍ୱରୂପ ମାନେ କ'ଣ, ଭାଷାର ଲକ୍ଷଣ ଗୁଡ଼ାକ ପଚାରୁଛି। ତେଣୁ ଭାଷା ହେଉଛି କ'ଣ, ଗୋଟେ ଜାତିର ଜୀବନଶକ୍ତି, କାରଣ ଭାଷା ଏକ ସ୍ୱୟଂ ସିଦ୍ଧ ପ୍ରକ୍ରିୟା ନୁହେଁ, ଏହା ନିର୍ଭରଶୀଳ ଭାଷା ବ୍ୟବହାର କରୁଥିବା ବ୍ୟକ୍ତି ବା ଜନଗୋଷ୍ଠୀ ଉପରେ। ଜନଗୋଷ୍ଠୀର ସକଳ ଆବଶ୍ୟକତାର ପରିପୂର୍ତ୍ତି ନିମନ୍ତେ ଭାଷାର ରହିଛି ଉଲ୍ଲେଖନୀୟ ଅବଦାନ। ଭାଷା ନଥିଲେ ପିଲାମାନେ ଆମେ ଆଜି ବଞ୍ଚିପାରିଥାନ୍ତେ? କେତେ ଠାରି ଠୁରି କଥାବାର୍ତ୍ତା ହୋଇଥାନ୍ତେ, ଭାଷା ଅଛି ବୋଲି ଆମେ କଥାବାର୍ତ୍ତା ହୋଇପାରୁଛି ନା ନାହିଁ? ତା'ପରେ ହଁ, ଆଉ ଗୋଟେ ସ୍ୱରୂପ ଦେଖନ୍ତୁ, ଭାଷା ବଞ୍ଚି ରହେ ପରମ୍ପରାକୁ ଆଧାର କରି, ଏବଂ ମଣିଷ ପରମ୍ପରା କ୍ରମେ ଭାଷାକୁ ଆୟତ କରିଥାଏ। ତାହେଲେ ପରମ୍ପରାକୁ ଆଧାର କରି ଭାଷାଟା କ'ଣ ଆଜି ଯାଏ ବଞ୍ଚି ରହିଛି, ପରମ୍ପରାରୁ ପରମ୍ପରା ଅନୁସାରେ ଭାଷା ଚାଲିଛି। ଆଉ ଗୋଟେ ଦେଖିବା ଭାଷାର ବୈଶିଷ୍ଟ୍ୟ, ଭାଷା ହେଉଛି ନଦୀ ସମ। ହେଲା, ଭାଷା ହେଉଛି ନଦୀ ସମ। ସମୁଦ୍ରରେ ଲୀନ ହେବା ପୂର୍ବରୁ ନଦୀ ଯେପରି ନିରବଚ୍ଛିନ୍ନ ଭାବରେ ନିଜର ଗତିପଥରେ ଅଗ୍ରଗତି ହୋଇଥାଏ ଏବଂ ସମସ୍ତ ସମାନ୍ତରାଳ ବନ୍ଧୁର ପଥ ଅତିକ୍ରମ କରି ନିଜ ସ୍ଥିତିକୁ ସୁଦୃଢ଼ କରିଥାଏ, ସେହିପରି ଭାଷା କ'ଣ କରେ, ନିରବଚ୍ଛିନ୍ନ କାଳରୁ ନଦୀ ସମ ପ୍ରବାହମାନ ହୋଇ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିଥାଏ। ହେଲା, ତ ଭୌତିକ ଜଗତ ପରି ଭାଷା ମଧ୍ୟ ପରିବର୍ତ୍ତନଶୀଳ। ପିଲାମାନେ ଏଇଟା ଆପଣ କହିବେ ବୁଝାଉନାହାନ୍ତି ବହୁତ ଜିନିଷ। ଦେଖନ୍ତୁ, ଏଇଟା ଏତେ ସିମ୍ପଲ ନୋଟ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଗୋଟେ ଛୁଆକୁ ବୁଝିବା ହିଁ ଦରକାର ହେବନି, ଗୋଟେ ଛୁଆ ଆଜିକାଲି ବୁଝୁଛି, ତା ମାଇଣ୍ଡଫୁଲି ପଢ଼ୁଛି ଜିନିଷ ଗୁଡ଼ାକ, ତା ମାଇଣ୍ଡରେ ଆରାମସେ ଯାଇ ପଶିଯିବ ଜିନିଷ ଗୁଡ଼ାକ, କିଛି କଷ୍ଟ ନାହିଁ। କ'ଣ ପୋଏମ୍ ହେଇଛି ନା ପ୍ରୋଜ୍ ହେଇଛି ନା କ'ଣ, ଆପଣ ବୁଝିବା ଜିନିଷ ଅଛି, ଆପଣ ନିଜେ କୁହନ୍ତୁ ନା ଗ୍ରାମାର ଅଛି, କିଛି ନାହିଁ, ତ ନର୍ମାଲ ଜିନିଷ ଏଇଟା କିଛି ବି ନୁହେଁ। ତେଣୁ ଆପଣ ଆରାମସେ ବୁଝିପାରୁଥିବେ, ଯେଉଁମାନେ ଟିକିଏ ଭଲ ପିଲା, ଭଲ ମତଲବ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ ପିଲା ବି ବୁଝିପାରିବେ, ଲୋ ଷ୍ଟାଣ୍ଡାର୍ଡ଼ ପିଲା ବୁଝିପାରିଲା ଭଳିଆ ମୁଁ ନୋଟ୍ସ ଆଣିଛି କହିଲେ ଚଳେ। ହେଲା, କିଛି କଷ୍ଟ ଜିନିଷ ଲେଖା ହେଇନି, ତଥାପି ମୁଁ ଟିକେ ଟିକେ ଆପଣଙ୍କୁ କହୁଛି, କାରଣ ଯଦି ମୁଁ ଏମିତି ଆପଣଙ୍କ କ୍ଲାସ୍ରେ ପଢ଼େଇଲା ଭଳିଆ ପଢ଼େଇବି, ଲାଇନ୍ ବାଇ ଲାଇନ୍ ବୁଝେଇବି, ତ ମୋତେ 45 ମିନିଟ୍ର କ୍ଲାସ୍ ନେବାକୁ ପଡ଼ିବ। ଏଠି ତ ଆମେ 45 ମିନିଟ୍ର କ୍ଲାସ୍ ନେଇପାରିବାନି ୟୁଟ୍ୟୁବ୍ରେ, ଆମେ ଅତିକମ୍ରେ 10ରୁ 15 ମିନିଟ୍ର କ୍ଲାସ୍ ନେବା, ଅଦରୱାଇଜ୍ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ ଆଉ ବହୁତ ପିଲା ଭିଡ଼ିଓ ଦେଖିବାକୁ ବୋରିଂ ବି ଲାଗିବ, ତାକୁ ଦେଖିବେନି। ମୋତେ ବହୁତ ସମୟ ଲାଗିବ ବି ଅପଲୋଡ଼୍ ହେବା ପାଇଁ, ବିକଜ୍ ନେଟୱାର୍କ ସ୍ପିଡ଼୍ ନଥିଲେ ବହୁତ ସମୟ ଲାଗିବ ଅପଲୋଡ଼୍ ହେବା ପାଇଁ। ବୁଝୁଛି, ତ ଆମେ ଓଭରଭ୍ୟୁ ଦେଉଛେ, ନୋଟ୍ସଟା ଆପଣଙ୍କୁ ମୁଁ ଦେଇଦେଉଛି, ଆପଣ ନିଜେ ପଢ଼ନ୍ତୁ ନା ଜିନିଷ ଗୁଡ଼ାକ, ଏ ଯେଉଁ ଜିନିଷ ମୁଁ ଦେଖାଉଛି ନୋଟ୍ସ ଗୁଡ଼ାକ ଆପଣ ସେଇଟା ପଢ଼ିପାରିବେ, ପଢ଼ିଲେ ବହୁତ ଭଲସେ ବୁଝିପାରିବେ, ବହୁତ ସିମ୍ପଲ ୱେରେ ଲେଖାଇଛି। ତା'ପରେ ଯଦି ଏନି ଡାଉଟ୍ ବାହାରିଲା, ଟେଲିଗ୍ରାମ ଚ୍ୟାନେଲ୍ ଅଛି ନା, ଲାଇଭ୍ ଆସିବେ ପଚାରିବେ, କିମ୍ବା ୟୁଟ୍ୟୁବ୍ ଆସିବେ କମେଣ୍ଟ କରିଦେବେ। ଆଉ ହଁ, ମୁଁ ଡାଉଟ୍ର ରିପ୍ଲାଏ ନିହାତି ହେଇପାରିଦେବି କମେଣ୍ଟରେ, ଯଦି ଆପଣ କିଛି ଭାଲ୍ୟୁବଲ୍ ଡାଉଟ୍ ପଚାରିଛନ୍ତି, ମୁଁ ପାଠ ରିଲେଟେଡ଼୍ ଡାଉଟ୍ ପଚାରିଛନ୍ତି, ମୁଁ ରିପ୍ଲାଏ ନିହାତି ହେଇପାରିଦେବି। ଠିକ୍ ଅଛି, ତା'ପରେ ଚାଲନ୍ତୁ, ଏଇଟା କିଛି ଦରକାର ନାହିଁ, ଆପଣଙ୍କର ସ୍ୱରୂପ ଆମେ ଦେଖିଲେଣି, ବହୁତ ଗୁଡ଼ିଏ ସ୍ୱରୂପ ଦେଖିଲେଣି, ଆଉ ଏରା କିଛି ଦରକାର ନାହିଁ। ଆମେ ଦେଖିବା ଏଇଠି ଗୋଟେ ମିନିଟ୍, ଏଇଟା କିଛି ଆବଶ୍ୟକ ନାହିଁ, କାରଣ ଆପଣଙ୍କର ଡାଇରେକ୍ଟ ଆମେ ଯିବା ଭାଷାର ସ୍ୱରୂପ। ଏଇଠି ଦେଖନ୍ତୁ ଭାଷାର ସ୍ୱରୂପର ଅନ୍ୟ ପ୍ରତିଭୁ ହେଉଛି ବାକ୍ୟ ସଂରଚନା ଓ ସାମାଜିକ ସ୍ତରରେ ଭାଷା ବ୍ୟବହାରର ଭିନ୍ନତା। ବାକ୍ୟ ହିଁ ଭାଷାର ମୂଳ ସତ୍ତା, ଜ୍ଞାନ ଚର୍ଚ୍ଚାର ସମସ୍ତ ଦିଗନ୍ତକୁ ପରିସ୍ଫୁଟନ ପାଇଁ ଉପଯୁକ୍ତ ବାକ୍ୟ ସଂରଚନା ହିଁ ଭାଷାର ଗାମ୍ଭୀର୍ଯ୍ୟ ଓ ଗଭୀରତାକୁ ପ୍ରଦର୍ଶିତ କରିଥାଏ। ବୁଝିପାରିଲେ? ତ ବାକ୍ୟ ସଂରଚନା ଇମ୍ପୋର୍ଟାଣ୍ଟ। ଆରେ, ବାକ୍ୟ ନଥିଲେ ଆମେ ଭାଷା କେଉଁଠୁ ଆସିଥାନ୍ତା? ବାକ୍ୟ ଅଛି ବୋଲି ତ ଆମେ କଥାବାର୍ତ୍ତା ହେଉଛେ ନା, ତେଣୁ ବାକ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲେ? ତା'ପରେ
ଭାଷାର ପରିସର ଖୁବ୍ ବ୍ୟାପକ। ଯଦି କହିବା ଭାଷା ବିଭିନ୍ନ ପ୍ରକାର ରହିଛି, ଭାଷାର ପରିସର ଖୁବ୍ ବ୍ୟାପକ। ଏହି ବ୍ୟାପକ ପରିସର ଭିତରେ ଭାଷା ସ୍ୱକୀୟ କ୍ରିୟା ଦ୍ୱାରା ସମାଜରେ ସ୍ୱତନ୍ତ୍ର ସ୍ଥାନ ବି ଅଧିକାର କରିଥାଏ। ଆଉ କିଛି ଦରକାର ନାହିଁ ଆପଣମାନଙ୍କର। ଦେଖନ୍ତୁ ଯଦି ଲଙ୍ଗ୍ କୋଶ୍ଚିନ୍ ଏଥିରୁ ଆସିଲା କ'ଣ ପଚାରିବ, ଭାଷାର ପରିସରରୁ ଯଦି ଆପଣଙ୍କ ସ୍ୱରୂପରୁ ଯଦି ଲଙ୍ଗ୍ କୋଶ୍ଚିନ୍ ପଚାରିବ ଏଇଭଳିଆ ହିଁ ପଚାରିବ। ଭାଷାର ପରିସର ବ୍ୟାପକ ଉକ୍ତିର ଯଥାର୍ଥତା ପ୍ରତିପାଦନ କର, ନହେଲେ ଭାଷାର ଲକ୍ଷଣ ସମ୍ପର୍କରେ ଆଲୋଚନା କର, ନହେଲେ ଭାଷାର ପ୍ରବୃତ୍ତି ଓ ପ୍ରକୃତି ସମ୍ବନ୍ଧରେ ଆଲୋଚନା କର, ନହେଲେ ଭାଷାର ଜାତିର ଜୀବନୀ ଶକ୍ତିକୁ ଚଳଚଞ୍ଚଳ କରିଥାଏ ଉକ୍ତିକୁ ବ୍ୟାଖ୍ୟା କର, କିମ୍ବା ଭାଷାର ମାନବ ବା ଶାସ୍ତ୍ରୀୟ ମର୍ଯ୍ୟାଦା ସମ୍ପର୍କରେ ବି ସବିଶେଷ ଆଲୋଚନା କର। ଏଇଟା କିଛି ଦରକାର ନାହିଁ। ଆପଣ କେତେ ଦେଖିବେ, ଏଇ କୋଶ୍ଚିନ୍ଟା ଦେଖିବେ, ଏଇ କୋଶ୍ଚିନ୍ଟା ଦେଖିବେ, ଏଇ ଦୁଇଟା ହେଲେ ହେଇଯିବ ଆପଣଙ୍କର ହେଲା। ମେନ୍ଲି ଆପଣଙ୍କ ଲଙ୍ଗ୍ କୋଶ୍ଚିନ୍ଟା ହେଉଛି ଭାଷାର ସଂଜ୍ଞା ସ୍ୱରୂପ ଆଉ ପ୍ରକାର ଭେଦ ଲେଖ। ତ ମୁଁ ଆପଣଙ୍କୁ ସଂଜ୍ଞା ପଢ଼େଇଦେଲି, ଆଗରୁ ପଢ଼େଇଦେଇଛି, ସ୍ୱରୂପ ଆଜି ପଢ଼େଇଦେଲି ହେଲା। ଦେନ୍ ଏ ଦୁଇଟା ନୋଟ୍ କରିଦେବେ ଆଉ ପ୍ରକାର ଭେଦ ମୁଁ ନେକ୍ସଟ କ୍ଲାସ୍ରେ ପଢ଼େଇଦେବି। ତିନିଟା ଯାକ ନୋଟ୍କୁ କମ୍ବାଇନ୍ କରିଦେଲେ ଆପଣଙ୍କର ଗୋଟେ ଲଙ୍ଗ୍ କୋଶ୍ଚିନ୍ କମ୍ପ୍ଲିଟ୍। ଯଦି ପଚାରିବ ସେଇଆ ହିଁ ପଚାରିବ, ଭାଷାର ସଂଜ୍ଞା ସ୍ୱରୂପ ପ୍ରକାର ଭେଦ ଲେଖ, ବୁଝିହେଲା? ଭେରି ଗୁଡ୍। ତ ଆଜିର କ୍ଲାସ୍ ପିଲାମାନେ ଆଶା କରୁଛି ଆପଣ ବୁଝିପାରିଥିବେ। ଯେତିକି ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ଯେତିକି ଜିନିଷ ମୁଁ ଅଣ୍ଡରଲାଇନ୍ କରିକି ପଢ଼େଇଲି, ସେତିକି ଜିନିଷ ନୋଟ୍ କରିଦେଇଥିବେ। ଯଦି ନୋଟ୍ କରିନାହାନ୍ତି ନୋଟ୍ କରିଦିଅନ୍ତୁ, ସ୍କ୍ରିନ୍ସଟ୍ କରିକି, କିମ୍ବା ଭିଡ଼ିଓକୁ ପଜ୍ କରିକି। PDF ଦେବା ପସିବଲ୍ ନୁହେଁ, ବିକଜ୍ ଏ PDF ରେ 47 ପେଜ୍ର ପାଠ ଅଛି। ଆପଣଙ୍କର 47 ପେଜ୍ରୁ 7 ପେଜ୍ ହିଁ ପାଠ କାମରେ ଲାଗିବ, ବୁଝୁଛି? ତ ଆଜିର କ୍ଲାସ୍କୁ ଏଟେଣ୍ଡ କରିବା ପିଲାମାନେ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ୍ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ଟିଲ୍ ଦେନ୍ ଟାଟା, ଲଭ୍ ୟୁ ଅଲ୍।